ମାନେ ଆପଣଙ୍କୁ ଆମ ରୋଷେଇ ଆମ ଗାଁ ରୋଷେଇକୁ ସ୍ୱାଗତ। ସେଥିରେ ପ୍ରଥମେ କଢ଼େଇରେ ତେଲ ଦେବା। ସେଥିରେ 5 ଫୁଟଣ, ପିଆଜ ଆଉ କଟା ରଖିଥିବା ଆଳୁ ଆଉ କଲରାକୁ ଭଲ ଭାବରେ ଲୁଣ ହଳଦୀ ପକାଇ ଭାଜିଦେବା। ତାପରେ ତାକୁ ବାହାର କରି କିଛି ସମୟ ଭାଜି ସାରିଲା ପରେ ତାକୁ ବାହାର କରି ସେଥିରେ ଆଉ ଟିକେ ତେଲ ଦେଇ ଧୋଇ କରି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ଲୁଣ ହଳଦୀ ପକାଇ ଭାଜିଦେବା। ଭାଜି ଦେଇ ସାରିଲା ପରେ ତାକୁ ବାହାର କରିଦେବା। ବାହାର କରିଦେଇ ସାରିଲା ପରେ ଆଉ କିଛି ତେଲ ଦେଇ ସେଥିରେ ବାଟି କରି ରଖିଥିବା ଅଦା, ରସୁଣ, ସୋରିଷ, ପିଆଜ ବଟା ମସଲାକୁ ପକାଇ ଭଲ ଭାବରେ ଲୁଣ ହଳଦୀ ପକାଇ ଭଲ ଭାବରେ କଷିଦେବା। କଷି ଦେଇ ସାରିଲା ପରେ ସେଥିରେ ଆମେ ଭାଜି କରି ରଖିଥିବା କଲରା, ଆଳୁ ଆଉ ଶୁଖୁଆକୁ ପକାଇ ଭଲ ଭାବରେ ମିକ୍ସ କରି ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମର ରେଡ଼ି ହୋଇଗଲା କଲରା, ଆଳୁ, ଚିଙ୍ଗୁଡ଼ି ଶୁଖୁଆ ପକାଇ ଭଜା। ଆକୁ ଆପଣ ସବୁ ପଖାଳ ସହିତ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଆଉ ସୁନ୍ଦର ଲାଗିବ ପଖାଳ ସହିତ ଖାଇଲେ। ନିଶ୍ଚୟ ଘରେ ବନେଇ ଖାଆନ୍ତୁ ଆଉ ଜାଣନ୍ତୁ କେମିତି ଲାଗିଲା।